ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ମୋ ଦିନ ଆରମ୍ଭ ହେଲା ଦୁଆର ଲିପାରୁ। ଦୁଆର ଲିପି ଦେଇ ଗାଧେଇ ପାଧେଇ ଠାକୁର ପୂଜା ସାରି ମୁଁ ଆସିଗଲି ରୋଷେଇ। ରୋଷେଇରେ ଆଜି ଖାଲି ଭାତ ଆଉ ଚିକେନ୍। ଅଲରେଡ଼ି ଦୁଆର ଲିପି ଗାଧେଇ ପାଧେଇ ସାରିକି ଆସିଲା ବେଳକୁ ମୋତେ 11:30 ହେଇଯାଇଥିଲା। ଏବେ ମୁଁ ଚିକେନଟାକୁ ପିଆଜ ଟିକେ ଭାଜି ହେଇଗଲା ପରେ ହଳଦୀ ଲଙ୍କାଗୁଣ୍ଡ ଦେଇକି ମସଲା ଦେଇକି ମସଲାକୁ ଭଲସେ କଷିଦେଲି। ଆଳୁକୁ ଆଗରୁ ଭାଜି ଦେଇଥିଲି ମୁଁ। ଏବେ ଚିକେନ କଷା କାଢ଼ି ଦେଇକି ସେଥିରେ ପାଣି ଦେଇଦେଲି ମୁଁ। ଅଳ୍ପ ଧନିଆ ପତ୍ର ପକେଇ ଦେଇକି ଚିକେନ ତରକାରୀରେ ଘୋଡ଼େଇ ଦେବା କିଛି ସମୟ। ତାପରେ ଆମେ ରେଡି କରିଦେଲୁ ଖାଇବା ପାଇଁ ମା ଝିଅ। ମୋ ଝିଅ ସ୍କୁଲରୁ ପଳେଇ ଆସିଥିଲା। ଗରମ ଭାତ ଆଉ ପଖାଳ ଭାତ, ଚିକେନ କଷା, ଗରମ ଭାତ, ଚିକେନ ତରକାରୀ ଖାଇଦେଲୁ। ତାପରେ ଶୋଇପଡ଼ିଥିଲି ଟିକେ। ସନ୍ଧ୍ୟାରେ ମୁଁ ଚିକେନ ପକୋଡ଼ା ବନେଇଥିଲି। ମ୍ୟାରିନେଟ୍ କରି ଚିକେନ ତ ସକାଳୁ ରଖିଥିଲି, ସେଥିରେ ମୁଁ କର୍ଣ୍ଣଫ୍ଲାୱାର ଆଉ ମଇଦା ଗୋଟେ ଚାମଚ ଦେଇଥିଲି। ତାପରେ ଟିକେ ଧଳା ରାଶି ପକେଇ ଦେଇଥିଲି, କଲର୍ ଅଳ୍ପ ଦେଇଥିଲି। ଗୋଟେ ଗୋଟେ ପକୋଡ଼ା ସବୁ ଛାଣିଦେବା। ପକୋଡ଼ା ରେଡି ହେଇଗଲା। ଆମେ ଏବେ ମା ଝିଅ ଖାଇବୁ, ଆପଣମାନେ ବି ଆସନ୍ତୁ ଖାଇବା। ବହୁତ ଟେଷ୍ଟି। ଏବେ ରହିଲି, ନେକ୍ସଟ ଆଉ ଗୋଟେ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ।